ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବାଙ୍କି ଛକରୁ ବିଜାତଳା ବଡ଼ମତାଳିଆ ରାଜ୍ୟ ଗ୍ରାମୀଣ ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ତତ୍ପର ଦେଖାଇଛି। ଏଥିପାଇଁ ଗତ ଡିସେମ୍ବର 19 ତାରିଖରେ ବିଜାତଳା ବଜାର ସମେତ ଆଖପାଖ ରାସ୍ତା ସଂଲଗ୍ନରେ 80ଟି ଦୋକାନ ବଜାର, କୋଠାବାଡ଼ି ମାଲିକଙ୍କୁ ସ୍ଥାନାନ୍ତରିତ ପାଇଁ ଲିଖିତ ନୋଟିସ୍ ପ୍ରଦାନ କରାଯାଇଥିଲା। ଶେଷରେ ଆଜି ମଙ୍ଗଳବାର ଦିନ ମାଜିଷ୍ଟ୍ରେଟ୍ ଭାବେ ବାମନଘାଟୀ ଉପଜିଲ୍ଲାପାଳ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ରଣଜିତ ମହାନ୍ତ, ବିଜାତଳା ତହସିଲଦାର ବିଶ୍ୱବିଶ୍ରୁତ ତ୍ରିପାଠୀ, ରେଭିନ୍ୟୁ ସୁପରଭାଇଜର ପଙ୍କଜ ନାଥ, ଆର୍ଆଇ ସତ୍ୟନାରାୟଣ ବେହେରା, ପୂର୍ତ୍ତ ବିଭାଗ ଏସଡିଓ ଧର୍ମେନ୍ଦ୍ର ସିଂ, ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଜବରଦଖଲ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାସ୍ତା ମଝିରୁ ରାସ୍ତାର 30 ଫୁଟ ଓସାର ଏବଂ ଡ୍ରେନ୍ ପାଇଁ ଜମି ରଖାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ପୂର୍ବରୁ ରାସ୍ତା ଓସାର କମ୍ ଥିଲା। ଲୋକେ ତେଣୁ ଗୁରୁତ୍ୱ ନ ଦେଇ ସରକାରୀ ଜମିରେ ଦୋକାନ ଘର ତିଆରି କରିଦେଇଥିଲେ। ଦୀର୍ଘ ବର୍ଷ ହେଲା ସେମାନେ ଦୋକାନରୁ ପ୍ରତିପୋଷଣ ହୋଇଆସୁଥିଲେ। ଏହାକୁ ନେଇ ମଧ୍ୟ ଦୋକାନୀମାନେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେମାନଙ୍କୁ ଥଇଥାନ ଓ ଆର୍ଥିକ ସାହାଯ୍ୟ ଦେବା ପାଇଁ ଲିଖିତ ଅନୁରୋଧ କରିଛନ୍ତି। ଦୋକାନ ଘର ଭଙ୍ଗା ନେଇ ବିସ୍ଥାପିତମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାଡ଼ଭଙ୍ଗା ଶୀତରେ ବୁଢ଼ାବୁଢ଼ୀ, ଗୋରୁଗାଈ, ଛୁଆପିଲାଙ୍କୁ ନେଇ କୁଆଡ଼େ ଯିବେ? ଏବେ କେଉଁଠି ଦୋକାନ କରି ଘର ଚଳାଇବେ? ଘରେ ସମସ୍ତଙ୍କ କାନ୍ଦ ବୋବାଳି ପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।